পিলা মানে আমি এই অধ্যায়ে রৈখিক সমীকরণ সহিত জড়িত কিছু সামান্য মিথ্যা ধারণা বিষয় জাঁয়া এই সমীকরণটি দেখ আমি ইহা জাঁলে যে এক চলরাশি বিশিষ্ট রৈখিক সমীকরণ না সর্বপ্রথমে এবল গোটিয়ে চলরাশি অ এবং দ্বিতীয় চলরাশির উচ্চতম ঘাত এক অটে এবে এই দুইটি সমীকরণ সমীকরণকে দেখ କ'ଣ ତୁମକୁ ଲାଗୁଛି ଯେ ଏହି ଦୁଇଟି ଏକ ଚଳରାଶି ବିଶିଷ୍ଟ ରୌକ୍ଷିକ ସମୀକରଣ ଅଟେ ନା କେବଳ ପ୍ରଥମ ସମୀକରଣଟି ଏକଚଳରାଶି ବିଶିଷ୍ଟ ରୌକ୍ଷିକ ସମୀକରଣ ଅଟେ କାରଣ ଏହାର ଉଚ୍ଚତମ ଘାତ ଏକ ଅଟେ କିନ୍ତୁ ଯେମିତିକି ତୁମେ ଦ୍ୱିତୀୟ ସମୀକରଣରେ ଦେଖିପାରୁଛ ଚଳରାଶିକୁ ଦୁଇଥର ପ୍ରୟୋଗ କରାଯାଇଛି ଆଉ ଉଭୟ ଥର ଏହାର ଘାତ ଏକ ଅଟେ ତାହେଲେ ଦ୍ୱିତୀୟ ସମୀକରଣଟି ରୈକ୍ଷିକ ସମୀକରଣ କାହିଁକି ନୁହେଁ ଆସ ଖୋଜି ବାହାର କରିବା ଏହି ସମୀକରଣର ଏକ ମହତ୍ଵପୂର୍ଣ୍ଣ କଥା ଏହା ଯେ ସମୀକରଣରେ ଏକ୍ସ ଫାଇଭ୍ ଏକ୍ସରେ ଗୁଣନ କରାଯାଇଛି ତେବେ ଏହି ସମୀକରଣରେ ଏକ୍ସ ସହିତ ସମ୍ବନ୍ଧିତ ପଦ ପାଞ୍ଚ ଗୁଣ ଏକ୍ସ ଗୁଣନ ଏକ୍ସ ହେବ ଆମେ ଏଠି ଦେଖିପାରୁଛେ ଯେ ଗୋଟିଏ ହିଁ ଆଧାର ଏକ୍ସ ବିଶିଷ୍ଟ ଦୁଇଟି ପଦକୁ ଗୁଣନ କରାଯାଉଛି ଏଥିପାଇଁ ତାହାର ଅଲଗା ଅଲଗା ଘାତ ଯୋଡ଼ି ହୋଇଯିବ ଏବଂ ଅନ୍ତିମ ପଦ ପାଞ୍ଚ ଏକ୍ସ ବର୍ଗ ହେବ ଯେପରିକି ତମେମାନେ ଦେଖିପାରୁଛ ଏକ୍ସର ଘାତ ଦୁଇ ଅଟେ ଏଥିପାଇଁ ପରିଭାଷା ଅନୁସାରେ ଦ୍ୱିତୀୟ ସମୀକରଣକୁ ରୌକ୍ଷିକ ସମୀକରଣ ଭାବେ ମାନିପାରିବା ନାହିଁ ତେଣୁ ଦ୍ୱିତୀୟ ସମୀକରଣ ଏକ ଚଳରାଶି ବିଶିଷ୍ଟ ରୈକ୍ଷିକ ସମୀକରଣ ନୁହେଁ ଚାଲ ଆଉ ଏକ ଉଦାହରଣ ଦେଖିବା ଏହି ସମସ୍ତ ସମୀକରଣଗୁଡ଼ିକୁ ଧ୍ୟାନ ଦେଇ ଦେଖ କ'ଣ ତମେମାନେ ମୋତେ କହିପାରିବ ଯେ ଏଥିମଧ୍ୟରୁ କେଉଁଟି ଏକଚଳରାଶି ବିଶିଷ୍ଟ ରୈକ୍ଷିକ ସମୀକରଣ ଅଟେ ପ୍ରଥମ ଏବଂ ଦ୍ୱିତୀୟଟି ନିଶ୍ଚିତ ରୂପେ ଏକଚଳରାଶି ବିଶିଷ୍ଟ ରୈକ୍ଷିକ ସମୀକରଣ ଅଟେ କିନ୍ତୁ ଦ୍ୱିତୀୟ ସମୀକରଣଟି କ'ଣ ଦ୍ୱିତୀୟ ସମୀକରଣଟିରେ କିଛି ଅସାମଞ୍ଜସ୍ୟତା ଅଛି କାରଣ ଏହି ସମୀକରଣଟିରେ ଚଳରାଶି ସମୀକରଣର ଡାହାଣ ପଟରେ ଅଛି କିନ୍ତୁ ଏହା ମଧ୍ୟ ଏକ ଚଳରାଶି ବିଶିଷ୍ଟ ରୈକ୍ଷିକ ସମୀକରଣ ଅଟେ କ'ଣ ତମେମାନେ କହିପାରିବ ଏମିତି କାହିଁକି ହେଲା କୌଣସି ବି ସମୀକରଣରେ ଚଳରାଶିର ପକ୍ଷ ମହତ୍ଵପୂର୍ଣ୍ଣ ହୋଇନଥାଏ ସମୀକରଣ କେବଳ ଆମକୁ ବୁଝାଏ ଯେ ବାମ ପଟରେ ପରିପ୍ରକାଶର ମାନ ଡାହାଣ ପଟର ପରିପ୍ରକାଶର ମାନ ସହିତ ସମାନ ହେବ ତେବେ ଏକ ଚଳରାଶି ବିଶିଷ୍ଟ ରୈକ୍ଷିକ ସମୀକରଣରେ ଚଳରାଶି ସମୀକରଣର ଯେକୌଣସି ପକ୍ଷରେ ବି ରହିପାରେ ଆମେ ଆମର ଏହି ଅଧ୍ୟାୟକୁ ଏଠାରେ ସମାପ୍ତ କରିବା ଏହି ଅଧ୍ୟାୟରେ ଆମେ ଦୁଇଟି ସାମାନ୍ୟ ମିଥ୍ୟା ଧାରଣା ବିଷୟରେ ଜାଣିଲେ ଯାହା ଏକଚଳ ରାଶି ବିଶିଷ୍ଟ ରୈକ୍ଷିକ ସମୀକରଣର ଅଧ୍ୟୟନ କରିବା ସମୟରେ ଉତ୍ପନ୍ନ ହୋଇପାରେ ଆଗାମୀ ଅଧ୍ୟାୟରେ ଆମେ ଏହା ଜାଣିବା ଯେ ଏକଚଳ ରାଶି ବିଶିଷ୍ଟ ରୈକ୍ଷିକ ସମୀକରଣକୁ କିପରି ସମାଧାନ କରିବା